ଏମର୍ଜେନ୍ସିର ଯେଉଁ କଳା ଦିବସ 1975 ମସିହାରେ ଯେଉଁଟା ଗୋଟେ ଦୁର୍ଘଟଣା ହିସାବରେ ଆମେ ଆଜି ବି ମନେ ପକାଉଛୁ। ଆମେ ଗଣତନ୍ତ୍ର ପାଇଁ ଗୋଟେ ବଡ଼ ଦାଗ ଥିଲା, ଆଉ ଗଣତନ୍ତ୍ର ନାଁରେ ଆଉ ଶାସନ କରୁଥିବା କଂଗ୍ରେସ ସେ ସମୟରେ ଯେଉଁ କଥା ଏମର୍ଜେନ୍ସି ଯେଉଁଭଳିଆ ରାତିରେ ଘୋଷଣା କଲେ, ଯେଉଁଭଳିଆ ଗୋଟେ ଆଉ ପରିସ୍ଥିତି ଯେଉଁଭଳିଆ ସେତେବେଳେ ସାରା ଦେଶରେ ଉତ୍ପନ୍ନ ହୋଇଥିଲା, ଆଉ ବିଭିନ୍ନ ଲୋକଙ୍କୁ ଅତ୍ୟାଚାର କରିବା ଆଉ ରାଜବନ୍ଦୀମାନଙ୍କୁ ରାଜନେତାମାନଙ୍କୁ ନେଇକି ବନ୍ଦୀଶାଳରେ ପୁରେଇବା, ଆଉ ଯେଉଁଭଳିଆ ଯେଉଁ ଅତ୍ୟାଚାର କରିଥିଲା ବିଭିନ୍ନ ସାଧାରଣ ଲୋକଙ୍କ ଉପରେ ଯେଉଁଭଳିଆ ଅତ୍ୟାଚାର କରିଥିଲେ ତାକୁ ମନେ ପକାଇବା ପାଇଁ, ଏବଂ ସବୁବେଳେ ଗଣତନ୍ତ୍ର ବିଷୟରେ କହୁଥିବା କଂଗ୍ରେସ ତା'ର ମୁଖା ଖୋଲିବା ପାଇଁ ସାଧାରଣ ଲୋକ ଜାଣିବା ଦରକାର ଯେ କଂଗ୍ରେସର ଯେଉଁ କଳା ଇତିହାସ ଅଛି। ଆଜି ଯେଉଁମାନେ ଇଣ୍ଡି ମେଣ୍ଟ ନାଁରେ ଆଉ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ର ବିରୋଧୀ ବୋଲି କହୁଛନ୍ତି, ଆଉ ଗଣତନ୍ତ୍ର ସମ୍ବିଧାନରେ ପରିବର୍ତ୍ତନ କରିବା ପାଇଁ ଯେଉଁ କଥା କହୁଛନ୍ତି, ସେମାନଙ୍କର ମୁଖା ଖୋଲିବା ପାଇଁ ଆଉ ଯୁବପିଢ଼ିକି ମନେ ପକାଇଦେବା ପାଇଁ କଂଗ୍ରେସର କଳା ଇତିହାସ ଆଜି ଆମେ କଳା ଦିବସ ହିସାବରେ ସାରା ଦେଶରେ ରାଜ୍ୟରେ ଆମେ ଏଠି ପାଳନ କରୁଛୁ, ଏବଂ ଭୁବନେଶ୍ୱର ଜିଲ୍ଲା ବି ଆଜି ତାକୁ ପାଳନ କଲା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।